ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଏଇଟା ଥିଲା ଲାଷ୍ଟ ଡେ ଆମର ହୋଟେଲରେ, କାରଣ ଆଜି ଆମର ଫୋର୍ଥ ସେମିଷ୍ଟାର ଥିଲା ଆଉ ଆଜି ଆମେ ସବୁ ଘରକୁ ଯାଇଥାନ୍ତୁ। ତ ଫୋର୍ଥ ସେମିଷ୍ଟାର ସରିଲା ପରେ କିଏ ବା ଆସିବ ଏକ୍ଜାମ୍ ଦେବା ପାଇଁ? ତ ଏଇଟା ଲାଷ୍ଟ ଏକ୍ଜାମ୍ ନିହାତି। ଆଉ ଏଇଟା ଦେଖନ୍ତୁ ସେ ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟରକୁ ବି ଟିକେ ବାଏ ହାଏ କହୁଥିଲୁ। ଆଉ ଏକ୍ଜାମ୍ ସରିଲା ପରେ ଜାଣିଛନ୍ତି, ସେମିତି କେମିତି ସବୁ କଥାବାର୍ତ୍ତା, କ'ଣ ହେଇଛି, କ'ଣ ନାହିଁ, କ'ଣ ଲେଖିଛୁ, କ'ଣ ନାହିଁ। ତ ଏସବୁ କଥାବାର୍ତ୍ତା ପରେ ଆମେ ଆସିଯାଇଥିଲୁ ହୋଟେଲକୁ, କାରଣ ହୋଟେଲରେ ଥିଲା ଆମର ଫେୟାରୱେଲ୍। ଏଇଟା ନିହାତି ଆପଣମାନଙ୍କ ଜୀବନରେ ଥରେ ଥରେ ଆସିଥିବ, ଥରେ ଥରେ ସମସ୍ତେ ଫେସ୍ କରିଥିବେ। ଏଇଟା ଗୋଟେ ଇମୋସନାଲ୍ ମୁମେଣ୍ଟ। ସମସ୍ତଙ୍କର ଇମୋସନ୍ ଏଇଠି ହିଁ ବ୍ରେକ୍ଡାଉନ୍ ହୁଏ। ଆଉ ଯେଉଁଟାକି ମାନେ କୁହନ୍ତି ବିଦାୟକାଳୀନ ରଜନୀ, କିନ୍ତୁ ଏଇଟା ବିଦାୟ କିଛି ନୁହେଁ। ସମସ୍ତେ ନିହାତି ନିହାତି ଥରେ ଥରେ ଦେଖା ହେବା, ତ ବ୍ୟସ୍ତ ହୁଅନ୍ତିନି ସମସ୍ତେ। ତାପରେ ଏଇଠି ଆମର ଜଣେ ଗେଷ୍ଟ ଆସିଥିଲେ, ଯେଉଁକି କଲେଜରୁ ଆସିଥିଲେ ଜଣେ ସାର୍। ତ ସିଏ ଆମକୁ ଏଠି ସ୍ପିଚ୍ ଦେଉଥିଲେ, ଲାଇଫ୍ରେ କେମିତି କ'ଣ ଆମେ ଆଚିଭ୍ କରିବା ସବୁ ଜିନିଷକୁ। ତାପରେ ଆସିଥିଲା ଆମ ଫେଭରେଟ୍ ପ୍ରମୋଦ ସାର୍ଙ୍କ ସ୍ପିଚ୍। ସାର୍, ଆପଣଙ୍କୁ ତ ସେଠି ମୁଁ କିଛି କହିପାରିଥାନ୍ତିନି, ନିହାତି ଏ ଭିଡ଼ିଓ ମାଧ୍ୟମରେ thank you ଜଣାଇବି। ଆପଣ ଏଜ୍ ଏ ସାର୍ ନୁହେଁ, ଏଜ୍ ଏ ଫାଦର ଭଳି ଆମକୁ କେୟାର କରିଛନ୍ତି। ସବୁ କ୍ଷେତ୍ରରେ ଆମକୁ ସବୁ ଟିକିନିକି ଜିନିଷ ଯୋଗାଇ ଦେଇଛନ୍ତି। ଏଜ୍ ଏ ଫାଦର ଭଳି ଆପଣ ଆମକୁ ବହୁତ ହେଲ୍ପ କରିଛନ୍ତି, ସୋ thank you. ଆଉ ଏଠି ଜଣେ ଫ୍ରେଣ୍ଡ ଆମକୁ ସ୍ପିଚ୍ ଦେଉଥିଲେ। ତାପରେ ଏଠି ଆଉ ଜଣେ ଫ୍ରେଣ୍ଡ ଆମର ଭରତ ଇନଷ୍ଟିଚ୍ୟୁଟ୍କୁ thank you କହୁଥିଲେ ଆଉ ଆମର ହେଡ଼୍ ଅଫ୍ ଫ୍ୟାମିଲି ମଧ୍ୟ thank you କହୁଥିଲେ। ତାପରେ ହେଇଥିଲା ଗୋଟେ ଡ୍ୟାନ୍ସ। ଆଉ ଏଇଟା ଥିଲା ଆମର ଫେଭରେଟ୍ ପର୍ସନ୍ ଦୁଇ ଜଣଙ୍କର ସ୍ପିଚ୍, ଯେଉଁଟାକି ବହୁତ ଲଭେବୁଲ୍ ଆଉ ମେମୋରେବୁଲ୍ ଥିଲା। ତାପରେ ଦେଖନ୍ତୁ, ଏଠି ଜଣେ ଦିଦି ଆଉ ଜଣେ ଫ୍ରେଣ୍ଡ ଏଠି କେମିତି କପଲ୍ ଡ୍ୟାନ୍ସ କରୁଥିଲେ, ଯେଉଁଟାକି ବହୁତ ସୁନ୍ଦର ଥିଲା। ଫାଇନାଲି ଫେରୱେଲ୍ ଆମର ଏଠି ଶେଷ ହୋଇଯାଇଥିଲା। ଆଉ ଏଠି ସାର୍ମାନଙ୍କୁ ଗିଫ୍ଟ ଦିଆହେଉଥିଲା। ଏଠି ପ୍ରମୋଦ ସାର୍, ପ୍ରଥମେ ଦିଦିମାନଙ୍କୁ ଗିଫ୍ଟ ଦେଲେ। ତାପରେ ହେଡ଼୍ ଅଫ୍ the family Bharat sir, ଯେଉଁ ଯିଏକି ଆମର ଫ୍ୟାମିଲିର ହେଡ଼୍। କୁହନ୍ତିନି, ଫ୍ୟାମିଲିର ହେଡ଼୍ ଯଦି ଷ୍ଟ୍ରଙ୍ଗ ଥିବେ, ତୁମେ ବି ନିହାତି ଷ୍ଟ୍ରଙ୍ଗ ରହିବ। ଆଉ ସାର୍ଙ୍କୁ ବି ମୋର ବହୁତ ବହୁତ thank you, କାରଣ ସିଏ ଏଜ୍ ଏ ଗାଇଡ଼ ଆମକୁ ଏତେ ଗାଇଡ଼ କରୁଛନ୍ତି। ଆମକୁ ସବୁବେଳେ ଆମ ପଛରେ ଠିଆ ହେଉଛନ୍ତି, ନହେଲେ ଆମ ପାଖରେ ଠିଆ ହେଉଛନ୍ତି। କେବେ ବି ଆମକୁ ଏକେଲା ଛାଡ଼ି ନାହାନ୍ତି। ଆପଣ ବହୁତ ଭଲ sir. Thank you and thank you so much for ଏତେ ଫେସିଲିଟି ଦେଇଥିବାକୁ ଆମକୁ। ଆଉ ଏଇଟା ମୋର ସବୁ ଫ୍ରେଣ୍ଡ ଦିଦିମାନଙ୍କ ଠାରୁ ଲାଷ୍ଟ ହାଏ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ଟୁଟୁ କାକା, କ'ଣ କରୁଛ? ହାଇ କହିଦିଅ ଟିକେ। ସୁରେଶ ଭାଇ, ଟିକେ ହାଇ କହିଦେଲ। ଆଜି ଲାଷ୍ଟ ନା ଆସିଛନ୍ତି ଡମ୍ବୁରୁଧର, ଯିଏକି ଡାଲି ଦଉଛନ୍ତି। ଭଲ ଭଲ। ସାର୍ ଏଠି ଆମର କେକ୍ କଟିଂ କରିଥିଲେ। ଫେରୱେଲ୍ କେକ୍ କଟିଂ ହେଉଥିଲା ଆଉ ସେ ବହୁତ ଇମୋସନାଲ୍ ବି ହେଇଯାଇଥିଲେ ସେଦିନ। ତ thank you sir, ଏତେ ଫେସିଲିଟି ଆମକୁ ଏତେ ଭଲରେ ରଖିଥିବାକୁ ନିଜ ଛୁଆ ପରି। ତ thank you so much ଏତେ ଧ୍ୟାନ ରଖିଥିବା ଆମକୁ। ଆଉ ତ ଆମେ ଏଠିକି ଆସିବାର ନାହିଁ। ଏଇଟା ଥିଲା ଆମର ଲାଷ୍ଟ। ଫାଇନାଲି ବସ୍ ଆସିସାରିଥିଲା। ବସ୍ରେ ଆମେ ସମସ୍ତେ ବସି ସାରିଥିଲୁ। ବସ୍ରେ ବସିଲା ପରେ ମୁଁ ଟିକେ ଏଠି ହୋଟେଲକୁ ଲାଷ୍ଟ ହାଏ ବାଏ କରୁଥିଲି। ତାପରେ ଆମେ ବିଜୟୱାଡ଼ା ଷ୍ଟେସନ୍ ପହଞ୍ଚି ସାରିଥିଲୁ। ଯେହେତୁ ଟ୍ରେନ୍ ପୁରା ଦେଢ଼ ଘଣ୍ଟା ଲେଟ୍ ଥିଲା, ଆମେ ଏଠି ସବୁ ତଳେ ପଟି ଫଟି ବିଛେଇ ବସିକି ପୁରା ଆରାମସେ ବସି ଯାଇଥିଲୁ। ଆଉ ଆଉ ଏତେ ଥକି ଯାଇଥିଲେ ଯେ ସମସ୍ତେ କିଏ କେଉଁଠି ମୁଣ୍ଡ ଦେଇ ଶୋଇଛନ୍ତି, ତାର କିଛି ଜଣାଶୁଣା ନାହିଁ। ଆଉ ତାଙ୍କ ମୁହଁରୁ ସମସ୍ତେ ଜାଣିପାରୁଥିବେ କେତେ ଥକି ଯାଇଥିଲେ। ଆଉ ଇଏ ତ ଗୋଟେ ଛୁଆକୁ ଧରି ବୁଲୁଥିଲା, ଆଉ କାହିଁକି ନା ସେ ଫାଦର ଅଫ୍ the ୱାର୍ଲଡର ଗୋଟେ ଟ୍ରଫିଟା ପାଇଥାନ୍ତା, ଆଉ ରହିଗଲା ଟିକେକୁ। ଆଉ ତାପରେ 3ଟା 1 ହେଇଯାଇଥିଲା, କିନ୍ତୁ ଟ୍ରେନ୍ ଆସିନଥିଲା। ଫାଇନାଲି 3ଟା 9ରେ ଟ୍ରେନ୍ଟି ଆମର ଚୁପ୍ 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 ହେଇ ପହଞ୍ଚିଗଲା। ତାପରେ ରାତିରେ ମୁଁ ଟିକେ ଶୋଇପଡ଼ିଥିଲି ଯାଇକି। ତାପରେ ସକାଳୁ ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଉଠିକି ମୁଁ ଟିକେ ଚାହା ପିଇ ଦେଇଥିଲି, କାରଣ ମୁଣ୍ଡ ପୁରା ପ୍ରବଳ ବିନ୍ଧୁଥିଲା। ତାପରେ ଆମେ ଟିକେ ଏଠି ସ୍ନାକ୍ସ ଖାଇ ଦେଇଥିଲୁ। ତାପରେ ଲଞ୍ଚରେ ମାଛ, ଡାଲି ଆଉ ଭାତ ଖାଇ ଦେଇଥିଲୁ, ଯେଉଁଟାକି ଏତେ ମୋତେ ଖାସ୍ ଲାଗିଲା ନାହିଁ। ଚାମଚରେ ତାପରେ ଆମର ଟିକେ ଏଠି ଫଳ ଫଳଟି କଟା ହେଇଛି। ୱାଓ! ଏଠି ଆମେ ଖୋଳି ଖୋଳି ଖାଇସାରିଛୁ। ଏଇଟା ଥିଲା ସେହି ସମୟ ଯେଉଁଟାରେ ସମସ୍ତେ ଆମର ଦିଦିମାନେ ଆମକୁ ବାଏ କହୁଥିଲେ, କାରଣ ସେମାନେ ସବୁ ପଳେଇଲେ ଆଉ ବାଘ ବହୁତ ପିଲା ନିଦ ଦୁଃଖ ନାହିଁ ଟିକେ ଲାଗୁଥିଲା ଶୋ। ସେତେବେଳେ। ମୁଁ ଏବେ କହିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସୁଛି। ଆଉ ତାଙ୍କୁ ଦେଖା ହେବାର ନାହିଁ। ମିସ୍ you all ମାଇ ଦିଦି, ଫ୍ରେଣ୍ଡ ଆଉ ସମସ୍ତେ, ମୋ ରୁମମେଟ୍ ସମସ୍ତେ ଆଉ ସବୁ ଭାଇମାନଙ୍କୁ ବି ମୋର ମିସ୍ you. ଆଉ ଦେଖନ୍ତୁ କେମିତି ଜୀବନଟା କଟିଯାଏ, ଜଣା ପଡ଼େନି ନା। ଦେଖନ୍ତୁ, ମୁଁ କେମିତି ଫାର୍ଷ୍ଟ ସେମିଷ୍ଟର ଜର୍ଣ୍ଣି ଆରମ୍ଭ କରିଥିଲି, ଆଜି ଦେଖନ୍ତୁ ସେଇଟା ଲାଷ୍ଟ ସେମିଷ୍ଟରର ଜର୍ଣ୍ଣି ବି ପରିଣତ ହେଇଗଲା। ଜୀବନରେ କେତେବେଳେ କାହା ପ୍ରତି ମନ ରଖୁନାହାନ୍ତି। ସମସ୍ତେ ଭଲରେ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।